ଗଳ୍ପଟିର ଶୀର୍ଷକ ରାତ୍ରି ଜଗୁଆଳି। ଗାଳ୍ପିକ ମୁଁ ହେମନ୍ତ କୁମାର ଘୋଷାଲ। ହେମନ୍ତ ଘୋଷାଲ କବାଟ ଖୋଲି ଦେଖେ ଯେ କଲୋନୀର ରାତ୍ରି ଜଗୁଆଳି ନେପାଳୀ ବାହାଦୁର ସଲାମ ଠୁଙ୍କୁଛି। ତା ହାତକୁ 10 ଟଙ୍କା ବଢ଼େଇ ଦେଲେ ସେ। ବାବୁ 10 ନୁହଁ 30, 3 ମାସ ହେଲା ମା ଦେଉଛନ୍ତି। ଯେଉଁ ଦିନଠୁ ହରଡ଼ ଡାଲି କିଲୋ 200 ଆଉ ଆଳୁ କିଲୋ 40 ହେଲା ସେ ଦିନଠୁ ବଢ଼େଇଛି ସାର୍। ହଁ, ସବୁ ରାତିରେ ବୁଲିବାର ନାଁ ଗନ୍ଧ ନାହିଁ। ନବ 30। ତମ ମାଆକୁ କ'ଣ ଜଣା କେତେ କଷ୍ଟରେ ପଇସା ଆସୁଛି। ହେମନ୍ତ ଘୋଷାଲ କଥାରେ ବାହାଦୁର କହିଲା, ବାବୁ ଖରାପ ଭାବିବେନି। ଦିନ ଥିଲା ଗୋଟାଏ ସଲାମ ଠୁଙ୍କିଲେ ଆପଣ ମୋତେ ଏମିତିରେ 40-50 ଦେଇ ଦେଉଥିଲେ। ତମକୁ? ହଁ ବାବୁ, ଆଗରୁ ମୁଁ ଲୀଲା ବାର୍ର ଦରୱାନ ଥିଲି। ଆପଣ ପିଇ କରି ସେଠୁ ବାହାରିଲା ବେଳେ ମୁଁ ସଲାମ କଲେ ଆପଣ ଖୁସି ହେଇ ମୋ ହାତରେ କେବେ 10, 20 କି 30, 50 ଦେଇ କୁହନ୍ତି, ଯାଅ ମୌଜ କର। ଏବେ ତ ମାସକୁ 30 ଦିନ ଆପଣଙ୍କ ଘର ଜଗୁଛି ସାର୍। 30 ଟଙ୍କା ବେଶୀ ନୁହଁ ବାବୁ। ହେମନ୍ତ ଘୋଷାଲ ତା ହାତକୁ ଆଉ 20 ଟଙ୍କା ବଢ଼େଇ ଦେଇ କହିଲା, ଇମାନଦାରରେ କିନ୍ତୁ ରାତି ଜଗିବ, ଠକିବନି ଜମା ହେଲା। ମୁଁ ଜମା ଠକିବେନି। କିନ୍ତୁ ସେ ଲୀଲା ବାର୍ ପାଲା ଆପଣଙ୍କୁ ଠକୁଥିଲେ। ପାଣି ପିଏଇକି ଆପଣଙ୍କଠୁ ମଦର ପଇସା ନେଉଥିଲେ। ହେମନ୍ତ ଘୋଷାଲ ଟିକେ ରାଗିଯାଇ କହିଲା, ଏ ଫାଲତୁ କଥା କ'ଣ ସବୁ କହୁଛ? ଫାଲତୁ ନୁହଁ ବାବୁ। ସେ ଲୀଲା ବାର୍ର ପିଲାମାନେ କୁହନ୍ତି ଯେତେବେଳେ ବାବୁମାନଙ୍କୁ 2-3 ପେଗ୍ ପରେ ନିଶା ଧରିବା ଆରମ୍ଭ କରିଦିଏ, ଆମେ ତା ପରବର୍ତ୍ତୀ ପେଗ୍ ଅଧା ପାଣି ଆଉ ଅଧା ମଦ ମିଶାଇ ଦେଉ ଆଉ ପଇସା ପୁରା ମଦର ନେଉ। ବାବୁମାନେ ନିଶାରେ ଆଉ ଜମା ଜାଣିପାରନ୍ତିନି। ହଉ ହେଲା, ଏଥର ଯାଅ, କହି ହେମନ୍ତ ଘୋଷାଲ କବାଟ ବନ୍ଦ କଲା। ବାହାଦୁର ସେଠୁ ଯାଉ ଯାଉ ମନକ ମନ ଗୁଣଗୁଣ ହେଉଥିଲା, ସେଠି ମଦ ଆଉ ସାଦା ପାଣିକୁ ଶହ ଶହ ଗଣି ଦେଲା ବେଳକୁ କିଛି ହେବନି। ଏଠି ଆମେ ମଶା, ଡାଁସ, ଭୂତ, ପ୍ରେତ ସହ ରାତ୍ରି ଅନିଦ୍ରା ହୋଇ ବୁଲୁଛୁ। ସେଥିରେ ପୁଣି 30ଟା ଟଙ୍କା ଦେଲାବେଳେ ଆମକୁ ନୀତି, ନୈତିକ ଆଉ ଇମାନଦାରୀର ଜ୍ଞାନ ଦେଉଛନ୍ତି। ଅଜବ ମଣିଷ ସବୁ ଅଛନ୍ତି ଏଠି। ଧନ୍ୟବାଦ। ଗଳ୍ପଟିର ଶୀର୍ଷକ ରାତ୍ରି ଜଗୁଆଳି।